ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନ୍ତିମ ସଂସ୍କାରର 15 ଦିନ ପରେ ଘରକୁ ଫେରିଛନ୍ତି ମୃତ ମହିଳା। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ମୃତ ମହିଳାଙ୍କୁ ଦେଖି ପରିବାର ଲୋକେ ଆଶ୍ଚର୍ଯ୍ୟ। ସୂଚନା ଅନୁସାରେ କୃଷ୍ଣା ଜିଲ୍ଲାର ଯୋଗିଆପଟା ଗ୍ରାମରେ ରହୁଥିବା 75 ବର୍ଷିଆ ମୁଥାୟାଲା ଗିରିଜାମା କରୋନା ସଂକ୍ରମିତ ହୋଇଥିଲେ। ଗିରିଜାମାକୁ ମେ 12 ତାରିଖରେ ବିଜୟୱାଡ଼ା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ମେ 15ରେ ଗିରିଜାମାଙ୍କ କରୋନାରେ ମୃତ୍ୟୁ ଘଟିଥିବା ନେଇ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ଏପରିକି ତାଙ୍କ ମୃତଦେହ ନେଇଯିବାକୁ ମଧ୍ୟ ଡ୍ୟୁଟିରେ ଥିବା ଡାକ୍ତର କହିଥିଲେ। ଏହାପରେ ମୃତକଙ୍କ ପରିବାର ଲୋକ କୋଭିଡ୍ ପ୍ରୋଟୋକଲ୍ ଅନୁଯାୟୀ ଡାକ୍ତରଖାନାରୁ ମୃତଦେହ ଆଣି ସେହିଦିନ ଅନ୍ତିମ ସଂସ୍କାର କରିଥିଲେ। କରୋନା କାରଣରୁ ଗିରିଜାମାଙ୍କ ପରିବାର ବଡି ବ୍ୟାଗ୍ରୁ ଖୋଲି ତାଙ୍କର ମୃତଦେହ ଚିହ୍ନଟ କରିନଥିଲେ। ଏହାପରେ ମେ 23ରେ ଗିରିଜାମାଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକେ ଉଭୟଙ୍କ ପାଇଁ ଏକ ପ୍ରାର୍ଥନା ସଭା ଆୟୋଜନ କରିଥିଲେ। ହେଲେ ଆଶ୍ଚର୍ଯ୍ୟ କଥା ଯେ ବିଷୟ ଯେଉଁ ଜୁନ୍ 2 ତାରିଖର ଗିରିଜାମା ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଆସି ଘରେ ପହଞ୍ଚିଥିଲେ। ଏପରି ଘଟଣା ତାଙ୍କ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଦେଖିକି, କାରଣ ଗିରିଜାମାଙ୍କ ପରିବାର ଲୋକେ ଅନ୍ୟ କୌଣସି ମହିଳାଙ୍କୁ ଅନ୍ତିମ ସଂସ୍କାର କରିଦେଇଛନ୍ତି। ତେବେ ଗିରିଜାମାଙ୍କ ପରିବାର ଲୋକେ ତାଙ୍କୁ ମୃତ ଭାବୁଥିବାରୁ ତାଙ୍କୁ ଡାକ୍ତରଖାନା ଆଣିବାକୁ ଯାଇନଥିଲେ। ଏହାପରେ ଗିରିଜାମା ନିଜେ କରୋନାରୁ ସୁସ୍ଥ ହେବା ପରେ ତାଙ୍କୁ ମିଳିଥିବା 3000 ଟଙ୍କା ଖର୍ଚ୍ଚ କରି ଘରେ ପହଞ୍ଚିଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ଡାକ୍ତରଖାନାର ଏମିତିକା ବେଖିଆଲି କାମ ପାଇଁ ବହୁତ ଲୋକଙ୍କର ହଇରାଣ ହେବାକୁ ପଡ଼ୁଛି, କାରଣ ଏଇଟା ପ୍ରଥମ ନ୍ୟୁଜ୍ ନୁହେଁ। ପୂର୍ବରୁ ବହୁତ ନ୍ୟୁଜ୍ ଆପଣ ଶୁଣିସାରିଥିବେ, 10 ଦିନ ପରେ 15 ଦିନ ପରେ ମାସେ ପରେ ଏମିତି ଫେରାଯାଉଛି, ଫେରୁଛନ୍ତି କାହାକୁ, ମାନେ କାହାକୁ ଅନ୍ତିମ ସଂସ୍କାର ପରିବାର ଲୋକେ କରିଦେଉଛନ୍ତି। କାରଣ ବର୍ତ୍ତମାନ କରୋନାରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଛୁଇଁବାକୁ ଦେଉନାହାନ୍ତି, କେହିଙ୍କ ମୁହଁ ଦେଖିବାକୁ ଦେଉନାହାନ୍ତି, ତ ଯେଉଁ ପଲିଥିନ୍ରେ ଗୁଡ଼େଇ ଦିଆହେଉଛି ସେତେବେଳୁ କିଛି ବି ଜଣାପଡ଼ୁନି। ତ ଏମାନେ ଆଉ କାହାର ସଂସ୍କାର କରିଦେଇଛନ୍ତି କିନ୍ତୁ ମାଆ ଆସିକି ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ତ ବହୁତ ଭଲ କଥା, କାରଣ ତାଙ୍କର ମାଆ ତାଙ୍କ ଘରେ ଆସିକି ପହଞ୍ଚିଛନ୍ତି, ସୁସ୍ଥ ଭାବରେ ପହଞ୍ଚିଛନ୍ତି, ବହୁତ ଭଲ କଥା। ତେଣୁ ଆ ପରେ ଆଉ ଏମିତି କିଛି ଷ୍ଟେପ୍ ନ ହେଉ, ଡାକ୍ତରଖାନାଙ୍କ ତରଫରୁ କୌଣସି ଭୁଲ ନ ହେଉ, ଘର ଯେଉଁମାନେ ପରିବାର ଲୋକ ରହୁଛନ୍ତି ସେମାନେ ବି କିଛିଟା ଖାମଖିଆଲି ନ ହୋଇକି କିଛିଟା ମାନେ ଯେତିକି ଯାହା କରିହେବ ସେତିକି କରିବା ବି ଦରକାର। ତ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।